ହେଉଛି ମୁଁ ସୁପ୍ରିୟା। ଆଦିବାସୀ ବହୁଳ ଗ୍ରାମ ଗୁଡ଼ିକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ବିକାଶ ନାମରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏହାର ପଇସାଟି ହେଲେ ମଧ୍ୟ ସଫଳତା ଗ୍ରାମାଞ୍ଚଳରେ କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭିନ୍ନ କ୍ଷେତ୍ରରେ ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି, ହେଲେ ଗ୍ରାମବାସୀ ନିରୀହତା ଓ ଦରିଦ୍ରତା ସଚେତନ ଅଭାବ ଯୋଗୁଁ ଯୋଜନାର କାର୍ଯ୍ୟ ସେମାନଙ୍କଠାରେ ପହଞ୍ଚି ପାରୁନାହିଁ। ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ଦେଶ ସ୍ୱାଧୀନ ପୂର୍ବରୁ ଯେମିତି ଥିଲା, ଏବେ ଦେଶ ସ୍ୱାଧୀନର 70 ବର୍ଷ ପରେ ମଧ୍ୟ ସେହିଭଳି ରହିଛି ବୋଲି କହିଲେ ଅତୃପ୍ତି ହେବ ନାହିଁ। ଏମିତି ଏକ ଗାଁ ଦେଖିବାକୁ ମିଳିଛି ଗଜପତ ଜିଲ୍ଲା ଘୁମ୍ନା ବ୍ଲକ ଅନ୍ତର୍ଗତ ମୁନିସିଆ ପଞ୍ଚାୟତ ଆଦିବାସୀ ବହୁଳ ଗ୍ରାମ, ଯାହାର ନାମ ହେଉଛି ଜଙ୍ଗଲ। ଗ୍ରାମରେ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଗୋଟେ ରାସ୍ତା ହୋଇପାରିଲାନି କି ପାନୀୟ ଜଳର ମଧ୍ୟ କୌଣସି ସୁବ୍ୟବସ୍ଥା ହୋଇପାରିଲାନି। ଏଥିସମେତ ଅନ୍ୟାନ୍ୟ ସର୍ବନିମ୍ନ ମୌଳିକ ସୁବିଧା ଗୁଡ଼ିକରୁ ମଧ୍ୟ ଗ୍ରାମରେ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ ହୋଇ ପଡ଼ିଥିବା ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି। ଜଙ୍ଗଲ ଗ୍ରାମରେ ଥିବା 2 ସାହିରେ 61 ପରିବାର ପ୍ରାୟ 350 ଜଣ ଲୋକ ବସବାସ କରୁଛନ୍ତି। ଗ୍ରାମର ମୁଖ୍ୟ ସମସ୍ୟା କହିଲେ ରାସ୍ତା ଓ ପାନୀୟ ଜଳ। ଏଠାରେ ଗ୍ରାମବାସୀ ପାହାଡ଼ କାଟି ନିଜସ୍ୱ ପରିଶ୍ରମରେ ଏକ ରାସ୍ତା ତିଆରି କରିଛନ୍ତି। କଦର୍ଯ୍ୟ ପଥରିଆ ଖପରା ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଗାଡ଼ି କିମ୍ବା ମଟର ଗାଡ଼ି ଆସିପାରୁନାହିଁ। ବର୍ଷା ଦିନେ ଏହି ରାସ୍ତାର କଥା ଆହୁରି ନ କହିଲେ ଭଲ। ଯଦି ଗ୍ରାମରେ କେହି ଗର୍ଭବତୀ କିମ୍ବା ଦୁର୍ଘଟଣାଜନିତ ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତେବେ ପ୍ରାୟ 1.5 କିଲୋମିଟର ଦୂରତା ରାସ୍ତା ବହି ନେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚ ରାସ୍ତାର ସମସ୍ୟା ହେଲା। ଏବେ ଗର୍ଭବତୀ ମା ମାନଙ୍କୁ ସେ ଆମ୍ବୁଲାନ୍ସ ଫୋନ୍ କଲେ ଗାଁକୁ ମଧ୍ୟ ଆସିପାରୁନାହାନ୍ତି, କାରଣ ରାସ୍ତାର ସମସ୍ୟା ଯୋଗୁଁ ଆସିପାରୁନାହାନ୍ତି। ଏବଂ ଘରରୁ ପ୍ରସୂତି ମା ନେବା ପାଇଁ ଆଉ ତାକୁ କଟରେ ବା କିମ୍ବା ଆଉ ଭୂଇଁକି ତାକୁ ସେ ଅଙ୍ଗନବାଡି କେନ୍ଦ୍ର ପର୍ଯ୍ୟନ୍ତ ତାକୁ ନେଇଯାଉଛି। ଯିବା ଆସିବା ଗାଡି ଅସୁବିଧା, ତାପରେ ସେ ବର୍ଷା ଟାଇମରୁ କାଳ ଯାକ ଦେଖାଉଛି, ତାପରେ ଯିବା ଆସିବା ଗାଡି ଗୁଡ଼ା ଅସୁବିଧା ହେଉଛି, ଆଉ ପେସେଣ୍ଟ ଯାକ ସବୁ ଯିବା ପାଇଁ ଆଉ ଏଠାରୁ ରାସ୍ତା ନ ଭଲ ନ ହେବାରୁ ଏଠାରୁ ଇଆଡ଼େ ଚାଲିକି ଯାଉଛି। ଏବେ ଟିକେ ବର୍ଷା ନ ହେବାରୁ ଟିକେ ଗାଡ଼ି ଆସୁଛି, ଯିବା ଆସିବା ପାଇଁ ଟିକେ ଅସୁବିଧା ନାହିଁ, ବର୍ଷା ଟାଇମରୁ ସେ ଅସୁବିଧା ହେଉଛି। ସେହିଭଳି ଗ୍ରାମରେ ପାନୀୟ ଜଳ ଯୋଗାଇ ଦେବା ଭଳି ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ହୋଇନାହିଁ। ଏମିତିକି ପାଣି ପାଇଁ ଗ୍ରାମବାସୀଙ୍କ ନିମନ୍ତେ ଗ୍ରାମରେ କୌଣସି ପୋଖରୀ କିମ୍ବା ନଳକୂପଟିଏ ହେଲେ ନାହିଁ। ପାଣି ପାଇଁ ଗ୍ରାମବାସୀ ଅତ୍ୟନ୍ତ ଡହଳ ବିକଳ ହୋଇପଡ଼ି ଟୋପାଏ ପାଣି ପାଇଁ 2 କିଲୋମିଟର ଦୂରରେ ଥିବା ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ତଳେ ବହିଯାଉଥିବା ଝରର ନାଳରୁ ପାଣି ଆଣି ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ଅନ୍ୟପକ୍ଷେ ଗ୍ରାମରେ ଥିବା ଶିକ୍ଷା କଥା ନ କହିବା ଭଲ। ବିଦ୍ୟାଳୟ ଅଛି, ହେଲେ 70 ବର୍ଷ ପୁରୁଣା ବିଦ୍ୟାଳୟର ପୁରୁଣା ଆଜବେଷ୍ଟ ରୋଷେଇ ଘର ନାହିଁ। ପୁରୁଣା କାନ୍ଥ ପ୍ରାୟତଃ ଭାଙ୍ଗି ଦଦରା ଅବସ୍ଥାରେ ରହିଛି। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ନିକଟସ୍ଥ ଗ୍ରାମ ଯଥା ବିଗିଡ଼ି, ବାରିଂସିଂହ, ମୁନିସିଂହ ପ୍ରଭୃତି ଅନେକ ଗ୍ରାମର ଲୋକ ବିଭିନ୍ନ କ୍ଷେତ୍ରରେ ଯିବା ଆସିବା ପାଇଁ ନିର୍ଭର କରନ୍ତି। ସେହିଭଳି ପାଣି ଅଭାବରେ ମୋ ଶୌଚାଳୟ ଯୋଜନା ଆଉ ବ୍ୟବହାର କରୁନାହାନ୍ତି ଲୋକମାନେ। ଏହିଭଳି ଅନେକ ସମସ୍ୟା ଦେଇ ବର୍ଷ ବର୍ଷ ଧରି ଜୀବନ କାଟୁଛନ୍ତି ବୋଲି ଗ୍ରାମର ଏରମାନ ଭୂୟାଁ, ସୁମାନୀ ରଇତ, ପ୍ରେମଲତା ଭୂୟାଁ, ଏଥିସହ ରାଉତ ଏବଂ ଲୁଣି ରଇତ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ବର୍ଷ ବର୍ଷ ରହି ଆସୁଥିବା ସମସ୍ୟା ଗୁଡ଼ିକ ପ୍ରତି ଦୃଷ୍ଟି ଦେଇ କଠୋର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ସ୍ପେଶାଲ ରିପୋର୍ଟ ପଏଣ୍ଟ ରଖୁଛୁ, ନମସ୍କାର।